ଏବେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି, ଠିକ୍ ଅଛି। ଏବଂ ଯେଉଁମାନେ ବି ମିନି ରାଇସ୍ ମିଲ୍ କିଣିଛନ୍ତି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ଏ ପ୍ରୋବ୍ଲେମ୍ ଆପଣଙ୍କ ମେସିନ୍ରେ ମଧ୍ୟ ଆସିପାରେ, ଠିକ୍ ଅଛି। ଏ ପ୍ରୋବ୍ଲେମ୍ଟା ହେଇଛି, ଯଦି ଆପଣଙ୍କର ଫ୍ୟାନ୍ ଫାଟିଯାଉଛି, ଯଦି ଆପଣଙ୍କର ଫ୍ୟାନ୍ ଫାଟିଯାଉଛି ତେବେ ଆପଣଙ୍କର କଳ ବହୁତ ମାତ୍ରାରେ ଅପରିଷ୍କାର ହେବା ସହିତ କୁଣ୍ଡା ପ୍ରବଳ ମାତ୍ରାରେ ବାହାରେ ଛିଟକିବ। ତ ସେ ପ୍ରୋବ୍ଲେମ୍ କିଭଳି ଭାବରେ ସଲ୍ଭ କରିବେ, ଫ୍ୟାନ୍କୁ କିଭଳି ଭାବରେ ରିପେୟାରିଂ କରିବେ, ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଫ୍ୟାନ୍ ରିପେୟାରିଂ କରିବା ପାଇଁ ପ୍ରଥମେ ସର୍ବପ୍ରଥମେ ଏଗୁଡ଼ା ସବୁ ଖୋଲିବାକୁ ପଡ଼ିବ, ଏବଂ ଫ୍ୟାନ୍ ତା ଭିତରୁ ଖୋଲିବାକୁ ପଡ଼ିବ, ଠିକ୍ ଅଛି। ଖୋଲି ସାରିଲା ପରେ ଆପଣମାନଙ୍କୁ ଫ୍ୟାନ୍ ଫାଟି ଯାଇଥିବ ଦେଖିପାରୁଥିବେ, ଇଏ ଯେଉଁ ଫ୍ୟାନ୍ ଫାଟି ଯାଇଛି ଦେଖିପାରୁଥିବେ, ଏମିତିଆ ପ୍ଲେଟ୍ ନେବାକୁ ପଡ଼ିବ, ଏମିତିଆ ପ୍ଲେଟ୍। ଯଦି ଆପଣ ବଜାରରେ ଫ୍ୟାନ୍କୁ ରିପେୟାରିଂ କରୁଛନ୍ତି, ଆପଣଙ୍କୁ 400 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ସେଥିପାଇଁ କିଭଳି ଅଳ୍ପ ଖର୍ଚ୍ଚରେ ଘରେ ବସି ରିପେୟାରିଂ କରିବେ ସେ ଭିଡ଼ିଓରେ ମୁଁ ଆଜି କହୁଛି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଠିକ୍ ଅଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଏବଂ ସାଙ୍ଗସାଥୀଙ୍କୁ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଠିକ୍ ଅଛି। କିଭଳି ଭାବରେ କମ୍ ଖର୍ଚ୍ଚରେ ରିପେୟାରିଂ କରିବେ ଫ୍ୟାନ୍, ତ ଏଇଭଳିଆ ପ୍ଲେଟ୍ ନେବେ। ପ୍ଲେଟ୍ ନାହିଁ, ତାକୁ ଗ୍ରାଇଣ୍ଡର୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ନହେଲେ ଗାଁରେ ଆଭେଲେବୁଲ୍ ଥିବ, ଠିକ୍। ଗ୍ରାଇଣ୍ଡର୍ ସାହାଯ୍ୟରେ ତାକୁ କାଟିଦେବେ, ଏମିତି ଦେଖନ୍ତୁ କାଟିଦେଇଛି ମୁଁ, ଏମିତି କାଟିଦେବେ। କାଟିଲା ପରେ ରାଉଣ୍ଡ କରିକି ଏମିତି ଲଗେଇବେ, ଦେଖିପାରୁଥିବେ ଦେଖିପାରୁଥିବେ ଇଏ ପୁରା ଫିଟିଂ ହେଇଗଲା। ତାପରେ ୱେଲ୍ଡିଂ ମେସିନ୍ ସାହାଯ୍ୟରେ ତାକୁ ଟାଙ୍କା ମାରିପାରିବେ, ଠିକ୍ ଅଛି। ଟାଙ୍କା ମାରିବେ, ମାରିଦେଲେ ଆପଣଙ୍କର ଏ ପୁରା ଫିଟିଂ ହେଇଯିବ, ଆପଣ ପୁରା ଫେର୍ ଦିଲ୍ ଖୁସିରେ ପ୍ରାୟ 1 ବର୍ଷ ନିଶ୍ଚିନ୍ତ ଚଲେଇବେ, ଠିକ୍ ଅଛି। ଏମିତି କରି ଆପଣ ଆକୁ କାମ କରିପାରିବେ, ଏବଂ ପୁରା କମ୍ ଖର୍ଚ୍ଚରେ କାମ କରିପାରିବେ, ଠିକ୍ ଅଛି। ଆଉ ମୋର ଇଏ ଛୋଟ ବିଜନେସ୍ ଆପଣମାନଙ୍କୁ କିଭଳି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଏବଂ ଦେଖିପାରୁଥିବେ ଯେହେତୁ ଏବେ ୱେଲ୍ଡିଂ ମେସିନ୍ ଆଣିନି, ତ ଏଇ ଭିଡ଼ିଓ ଦେଇପାରୁନି, ତ ୱେଲ୍ଡିଂ ଆସିଲା ପରେ ଦେଖିବା